ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁମୟ ନାମରେ ପ୍ରେଜ୍ ଦ ଲର୍ଡ। ମୁଁ ପ୍ରଭୁଙ୍କର ଦାସ ପାଷ୍ଟର ମନୋହର ଶ୍ୟାମ ଏହି ଅନଲାଇନ୍ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଅଛି। ପ୍ରଭୁ ଏହି ଅନଲାଇନ୍ ମାଧ୍ୟମରେ ଈଶ୍ୱରଙ୍କର ବାକ୍ୟ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରଭୁ ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଏଥିପାଇଁ ସଦାପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଆସନ୍ତୁ ଆମେ ପବିତ୍ର ବାଇବଲରୁ ଗୋଟେ ବାକ୍ୟକୁ ପଢ଼ିଯିବା, ଯାହା ଲିଖିତ ହୋଇଅଛି ଦ୍ୱିତୀୟ ତିମୋଥି ତାର 2 ଅଧ୍ୟାୟ ତାର 22 ପଦ। କିନ୍ତୁ ତୁମ୍ଭେ ଯୌବନ କାଳର ଅଭିଳାଷରୁ ପଳାୟନ କରି ଯେଉଁମାନେ ଶୁଚି ହୃଦୟରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ସେମାନଙ୍କ ସହିତ ଧାର୍ମିକତା, ବିଶ୍ୱାସ, ପ୍ରେମ ଓ ଶାନ୍ତିର ଅନୁଗାମୀ ହୁଅ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ମନୁଷ୍ୟ ଜଗତର ପାପରେ ପରିପୂର୍ଣ୍ଣ ହୋଇଯାଇଅଛି। ଜଗତର ପାପର ଅଭିଳାଷରେ ଆଜି ମନୁଷ୍ୟ ପରିପୂର୍ଣ୍ଣ ହୋଇଯାଇଅଛି। ଆଜି ଜଗତର ୟୁଥ୍, ଯୁବା ଯୁବତୀମାନେ ଜଗତର ଅଭିଳାଷରେ ଆଜି ପରିପୂର୍ଣ୍ଣ ହୋଇଯାଇଅଛନ୍ତି। ଜଗତର ପାପରେ ଆଜି ପରିପୂର୍ଣ୍ଣ ହୋଇଯାଇଅଛନ୍ତି। ମୋର ପ୍ରିୟମାନେ, ଆଜି ମନୁଷ୍ୟ ଜାଣିପାରୁନାହିଁ ଯେ ପାପ କେତେ ଭୟଙ୍କର ବିଷୟ ଅଟେ, ପାପ କେତେ ମାରାତ୍ମକ ବିଷୟ ଅଟେ। ଆଜି ମନୁଷ୍ୟ ଜାଣିପାରୁନାହିଁ। ଯଦି ଗୋଟେ ମନୁଷ୍ୟ ଯଦି ପୋଖରୀରେ ଗାଧଉଛି, ପୋଖରୀ ଭିତରେ ଗୋଟେ ମନୁଷ୍ୟ ଅଛି, ସେ ପୋଖରୀର ପାଣି କେତେ ଓଜନ ତାକୁ ଜଣା ପଡ଼ିବ ନାହିଁ। ମୋର ପ୍ରିୟମାନେ, ଯେତେବେଳେ ମନୁଷ୍ୟ ପୋଖରୀରୁ ବାହାରିବ, ଗୋଟେ ପାତ୍ରରେ ପାଣି ନେବ, ତାକୁ ଯେତେବେଳେ ବୋହିକି କେତେ ଦୂର ପାଦ ଆଗକୁ ନେଲା ପରେ ତାକୁ ଗୋଟେ ଓଜନ ଅନୁଭବ ହେବ, ତାକୁ କଷ୍ଟ ଅନୁଭବ ହେବ। ମୋର ପ୍ରିୟମାନେ, ହଜାର ହଜାର ଟନ୍ ପାଣି ଯେଉଁ ପୋଖରୀ ଭିତରେ ଥିଲା, ସେ ପୋଖରୀ ଭିତରେ ମନୁଷ୍ୟ ବୁଡ଼ିକି ରହୁଥିଲା, ସେ ପାଣିର ଓଜନ ମନୁଷ୍ୟ ଅନୁଭବ କରିପାରୁନାହିଁ। ଯେତେବେଳେ ପୋଖରୀରୁ ବାହାରୁଛି, ପାଣି ଟିକେ ନିଜର ଖାନ୍ଦରେ ନେହୁଅଛି, ସେ ପାଣିର ଓଜନକୁ ସେ ଅନୁଭବ କରୁଅଛି। ମୋର ପ୍ରିୟମାନେ, ଏଇ ଜଗତ ପାପର ଜଗତ ଅଟେ। ଆଉ ମନୁଷ୍ୟ ଏ ଜଗତର ପାପରେ ଯେତେବେଳେ ସମୟ ପର୍ଯ୍ୟନ୍ତ ବୁଡ଼ିକି ରହିବ, ପାପ କେତେ ଓଜନ, କେତେ ମାରାତ୍ମକ ମନୁଷ୍ୟ ତା ଜାଣିପାରିବ ନାହିଁ। ଏ ଜଗତର ପାପ, ଏ ଜଗତର ଅଭିଳାଷ କେତେ ଖତରନାକ ଅଟେ, କେତେ ମାରାତ୍ମକ ଅଟେ, ମନୁଷ୍ୟ ଜାଣିପାରିବ ନାହିଁ। ମୋର ପ୍ରିୟମାନେ, ଯେତେବେଳେ ଏ ଜଗତର ଅଭିଳାଷରୁ ମନୁଷ୍ୟ ବାହାରିବ, ସେତେବେଳେ ସେ ଜାଣିବ ଯେ ପାପ କେତେ ଭୟଙ୍କର ବିଷୟ ଅଟେ, ପାପ କେତେ ଓଜନିଆ ବିଷୟ ଅଟେ, ପାପ କେତେ ଖତରନାକ ବିଷୟ ଅଟେ। ମୋର ପ୍ରିୟମାନେ, ମାତ୍ର ଆଜିର ମନୁଷ୍ୟ, ଆଜିର ୟୁଥ୍ ଆଜି ଜଗତର ପାପରେ ପରିପୂର୍ଣ୍ଣ ହୋଇଯାଇଅଛି, ଜଗତର ଅଭିଳାଷରେ ଆଜି ପରିପୂର୍ଣ୍ଣ ହୋଇଯାଇଛି। ଟିକେ ସମୟର ଆନନ୍ଦ ପାଇଁ ମୋର ପ୍ରିୟମାନେ ଆଜି ମନୁଷ୍ୟ ପାପ କରୁଅଛି। ଟିକେ ସମୟର ଖୁସି ପାଇଁ ଆଜି ମନୁଷ୍ୟ ପାପ କରୁଅଛି। ଟିକେ ସମୟର ଆନନ୍ଦ, ଟିକେ ସମୟର ଖୁସି ପାଇଁ ମନୁଷ୍ୟ ଆଜି ମଦ ପିଉଛି। ଟିକେ ସମୟର ଆନନ୍ଦ ପାଇଁ, ଟିକେ ସମୟର ଖୁସି ପାଇଁ ଆଜି ମନୁଷ୍ୟ ନିଜର ମୁଖରେ ଖରାପ କଥା ଗୁଡ଼ାକ କହୁଛି, ଖରାପ ବିଷୟ ଗୁଡ଼ାକ ନିଜର ମୁଖରେ ନେଉଅଛି। ଆଜି ଟିକେ ସମୟର ଆନନ୍ଦ ପାଇଁ ଆଜି ମନୁଷ୍ୟ ବ୍ୟଭିଚାର କରୁଛି। ଆଜି ଟିକେ ସମୟର ଆନନ୍ଦ ପାଇଁ ମନୁଷ୍ୟ ଚୋରି କରୁଛି। ଆଜି ଟିକେ ସମୟର ଆନନ୍ଦ ପାଇଁ ଆଜି ମନୁଷ୍ୟ ଅନେକ ଜାଗାରେ ଡକାୟତ କରୁଅଛି। ଆଜି ମନୁଷ୍ୟ ଟିକେ ସମୟର ଆନନ୍ଦ ପାଇଁ ଆଜି ଅନେକ ପ୍ରକାର ପାପ କାମ ଗୁଡ଼ାକ ମନୁଷ୍ୟ କରି ଚାଲି ବୁଲୁଅଛି। ମୋର ପ୍ରିୟମାନେ, ଟିକେ ସମୟର ଆନନ୍ଦ ପାଇଁ, ଏ ଟିକେ ସମୟର ଆନନ୍ଦ, ତାପରେ କ'ଣ? ଚୋରି କରିଲେ ତ ଟିକେ ସମୟ ଆନନ୍ଦ ଲାଗିବ, ପଇସା ଆସିବ, ତାପରେ କ'ଣ? ମିଛ କହିଲେ ଟିକେ ସମୟ ତ ଆନନ୍ଦ ଲାଗିବ, ତାପରେ କ'ଣ? ମୋର ପ୍ରିୟମାନେ, ଏ ଜଗତର ରାସ୍ତାରେ ଷ୍ଟାର୍ଟିଂରେ ଟିକେ ଆନନ୍ଦ ରହିପାରେ, ମାତ୍ର ଅନନ୍ତ କାଳ ପର୍ଯ୍ୟନ୍ତ ଆପଣମାନେ କଷ୍ଟ ଅନୁଭବ କରିବେ, ନିଜର ଜୀବନରେ ଯନ୍ତ୍ରଣା ଅନୁଭବ କରିବେ। ମୋର ପ୍ରିୟମାନେ, ଏ ଜଗତରେ ଚାଲିବା ଲୋକମାନେ, ଜଗତର ଅଭିଳାଷରେ ପରିପୂର୍ଣ୍ଣ ହେଇଥିବା ଲୋକମାନେ, ଏ ଜଗତରେ ପାପରେ ପରିପୂର୍ଣ୍ଣ ହେଇଥିବା ଲୋକମାନେ କେବଳ ତାଙ୍କର ଦଣ୍ଡ ନର୍କରେ ହିଁ ନୁହେଁ, ତାଙ୍କର ଦଣ୍ଡ ଏଇ ଜଗତରେ ମଧ୍ୟ ରହିଅଛି। ମନୁଷ୍ୟ ଭାବୁଅଛି ପାପ କଲେ, ଅପରାଧ କଲେ, ମିଛ କହିଲେ କେବଳ ନର୍କରେ ହିଁ ଯନ୍ତ୍ରଣା। ମୋର ପ୍ରିୟମାନେ, ନର୍କରେ ତ ଯନ୍ତ୍ରଣା ରହିଅଛି, ତା ସହିତ ଏ ଜଗତରେ ମଧ୍ୟ ଆପଣଙ୍କୁ ଯନ୍ତ୍ରଣା ଭୋଗିବା ପାଇଁ ପଡ଼ିବ। ଜଗତରେ ମଧ୍ୟ ଆପଣଙ୍କୁ କଷ୍ଟ ଉଠାଇବା ପାଇଁ ପଡ଼ିବ, ଜଗତରେ ମଧ୍ୟ ଆପଣଙ୍କୁ ଦୁଃଖ ଉଠାଇବା ପାଇଁ ପଡ଼ିବ। କାହିଁକି? କାହିଁକି ନା ଏଇ ଜଗତରେ ଆପଣ ପାପ କରିଛନ୍ତି, ଏ ଜଗତର ବିଳାସରେ ଆପଣ ପରିପୂର୍ଣ୍ଣ ହେଇଯାଇଛନ୍ତି। ଟିକେ ସମୟର ଆନନ୍ଦ ପାଇଁ, ଟିକେ ସମୟର ଖୁସି ପାଇଁ ଆପଣ ରଙ୍ଗ ବିଷୟକୁ ଆପଣ ନିଜର ଜୀବନରେ ଗ୍ରହଣ କରିଛନ୍ତି। ଟିକେ ସମୟର ଆନନ୍ଦ ପାଇଁ ଆପଣ ଭୁଲ ବିଷୟକୁ ନିଜର ଜୀବନରେ ଗ୍ରହଣ କରିଅଛନ୍ତି। ଏଇ ଜଗତରେ ବି ଆପଣଙ୍କୁ ଦୁଃଖ ଉଠାଇବା ପାଇଁ ପଡ଼ିବ, ଏ ଜଗତରେ ମଧ୍ୟ ଆପଣଙ୍କୁ କଷ୍ଟ ଉଠାଇବା ପାଇଁ ପଡ଼ିବ। ମାତ୍ର ବାଇବଲ କହେ, ଯେଉଁମାନେ ଜଗତର ଅଭିଳାଷରୁ ବାହାରିବେ, ଜଗତର ଅଭିଳାଷରୁ, ପାପରୁ ସେମାନେ ବାହାରି ପ୍ରଭୁଙ୍କର ରାସ୍ତାରେ ଯେଉଁ ଲୋକମାନେ ଚାଲିବେ, ପ୍ରାର୍ଥନା ସହିତ, ବିଶ୍ୱାସ ସହିତ, ପ୍ରେମ ସହିତ, ଶାନ୍ତି ସହିତ, ଯେଉଁ ପରମେଶ୍ୱର ଯେଉଁ ରାସ୍ତା ଦେଖାଇ ଦେଇଅଛନ୍ତି, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରାସ୍ତାରେ ଯେଉଁ ଲୋକମାନେ ଚାଲିବେ, ହୋଇଥାଏ ପ୍ରଭୁଙ୍କର ରାସ୍ତାରେ ଟିକେ ସମୟ ପାଇଁ ଦୁଃଖ ଲାଗିପାରେ, ଟିକେ ସମୟ ପାଇଁ ଏକଲା ଅନୁଭବ ଲାଗିପାରେ, ମୋର ପ୍ରିୟମାନେ, ଅନନ୍ତ କାଳ ପର୍ଯ୍ୟନ୍ତ ଆଶୀର୍ବାଦ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଅଛନ୍ତି। ସ୍ୱର୍ଗରେ ତ ସେମାନଙ୍କ ପାଇଁ ପୁରସ୍କାର ରହିଅଛି। ଯେଉଁ ଲୋକମାନେ ପ୍ରଭୁଙ୍କର ରାସ୍ତାରେ ଚାଲୁଛନ୍ତି, ପ୍ରଭୁଙ୍କର ମାର୍ଗରେ ଚାଲୁଛନ୍ତି, ସେମାନଙ୍କ ପାଇଁ ସ୍ୱର୍ଗରେ ତ ଆଶୀର୍ବାଦ ପ୍ରଭୁ ରଖିଛନ୍ତି। ତା ସହିତ ପୃଥିବୀରେ ମଧ୍ୟ ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବା ପାଇଁ ସେ ରେଡ଼ିରେ ଅଛନ୍ତି। ସେମାନଙ୍କୁ ଆଶୀର୍ବାଦ କରିବା ପାଇଁ ପ୍ରଭୁ ଚାହୁଁଅଛନ୍ତି। ମୋର ପ୍ରିୟମାନେ, ଯେଉଁମାନେ ପରମେଶ୍ୱରଙ୍କ ରାସ୍ତାରେ ଚାଲନ୍ତି, ସେମାନେ ଉତ୍କୃଷ୍ଟ ପକ୍ଷୀ ପରି ଉପରକୁ ଉଡ଼ିବେ ବୋଲି ବାଇବଲରେ ଲେଖାଯାଏ। ମୋର ପ୍ରିୟମାନେ, ଆଜି ଆପଣ କେଉଁ ରାସ୍ତାକୁ ଆପଣ ଗ୍ରହଣ କରିଛନ୍ତି? ଜଗତର ରାସ୍ତା ନା ପ୍ରଭୁଙ୍କର ରାସ୍ତା? ଜଗତର ରାସ୍ତାରେ ଟିକେ ସମୟ ଆନନ୍ଦ ରହିପାରେ, ମାତ୍ର ଅନନ୍ତ କାଳ ଯନ୍ତ୍ରଣା କଷ୍ଟ ରହିଅଛି। ମାତ୍ର ପ୍ରଭୁଙ୍କ ରାସ୍ତାରେ ଟିକେ ସମୟ ଆପଣଙ୍କୁ ଏକଲା ଅନୁଭବ ଲାଗିପାରେ, ଟିକେ ସମୟ ଆପଣଙ୍କୁ ଦୁଃଖ ଲାଗିପାରେ, ମାତ୍ର ଅନନ୍ତ ଆଶୀର୍ବାଦ ଆପଣଙ୍କ ପାଇଁ ପ୍ରଭୁ ରଖିଅଛନ୍ତି। ଓ ଯେଉଁ ଲୋକମାନେ ଆପଣଙ୍କୁ ନିଚ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ତଳେ ପଡ଼ି ରହିବାଟା ଦେଖିବା ପାଇଁ ଚାହୁଁଅଛନ୍ତି, ସେଇ ଲୋକମାନେ ଦିନେ ଆପଣଙ୍କୁ ସେଲ୍ୟୁଟ୍ ମାରିବେ, ଯେତେବେଳେ ଆପଣ ପରମେଶ୍ୱରଙ୍କ ରାସ୍ତାରେ ଚାଲିବେ, ଯେତେବେଳେ ଆପଣ ପବିତ୍ର ରାସ୍ତାରେ ଚାଲିବେ, ଯେତେବେଳେ ଆପଣ ଧାର୍ମିକତାର ରାସ୍ତାରେ ଚାଲିବେ। ମୋର ପ୍ରିୟମାନେ, ଯଦି ଆପଣ ନିଜର ଜୀବନରେ ଆଶୀର୍ବାଦକୁ ଦେଖିବା ପାଇଁ ଚାହୁଁଅଛନ୍ତି, ଏକ ଉଚ୍ଚ ସ୍ଥାନମାନଙ୍କରେ ଆପଣଙ୍କୁ ଯଦି ଲୋକମାନେ ଯଦି ଆପଣଙ୍କୁ ଦେଖିବା ପାଇଁ ଚାହୁଁଅଛନ୍ତି, ଏଇ ପ୍ରକାର ଆଶା ଯଦି ଆପଣଙ୍କର ଜୀବନର ଅଛି, ମୋର ପ୍ରିୟମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ରାସ୍ତାରେ ଉନ୍ନତି ରହିଅଛି, ପ୍ରଭୁଙ୍କ ରାସ୍ତାରେ ଆଶୀର୍ବାଦ ରହିଅଛି, ପ୍ରଭୁଙ୍କ ରାସ୍ତାରେ ସୁସ୍ଥତା ରହିଅଛି, ପ୍ରଭୁଙ୍କ ରାସ୍ତାରେ ସବୁ ବିଷୟ ରହିଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ। ବାଇବଲ କହେ, ପ୍ରାର୍ଥନା, ଧାର୍ମିକତା, ବିଶ୍ୱାସ, ପ୍ରେମ, ଶାନ୍ତିର ଅନୁଗାମୀ ହୁଅ। ମୋର ପ୍ରିୟମାନେ, ପ୍ରାର୍ଥନା ସହିତ, ଧାର୍ମିକତା ସହିତ, ପ୍ରେମ ସହିତ, ବିଶ୍ୱାସ ସହିତ ଆମେ ପରମେଶ୍ୱରଙ୍କର ପଛରେ ଚାଲିବା ପାଇଁ ପଡ଼ିବ, ପ୍ରଭୁଙ୍କ ରାସ୍ତାରେ ଆମେ ଚାଲିବା ପାଇଁ ପଡ଼ିବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଜଗତର ରାସ୍ତାକୁ ଛାଡ଼ି ପ୍ରଭୁଙ୍କ ରାସ୍ତାରେ ଚାଲନ୍ତୁ, କାହିଁକିନା ଏଇ ପ୍ରଭୁଙ୍କର ରାସ୍ତା ଆପଣଙ୍କୁ ଏ ଜଗତରେ ତ ଆଶୀର୍ବାଦ କରିବ, ପୁଣି ଆପଣଙ୍କୁ ଈଶ୍ୱରଙ୍କ ରାଜ୍ୟକୁ ନେଇଯିବ। ମାତ୍ର ଜଗତର ରାସ୍ତା, ଏ ଜଗତର ପାପର ରାସ୍ତା, ଏ ଜଗତର କିଛି ସମୟ ଆନନ୍ଦର ରାସ୍ତା ଆପଣଙ୍କୁ ଏ ଜଗତର କଷ୍ଟ ଦେବ, ଏ ଜଗତରେ ନିନ୍ଦା ଦେବ, ଏ ଜଗତରେ ଆପଣଙ୍କୁ କଷ୍ଟ ଦେବ, ପୁଣି ଆପଣଙ୍କୁ ନର୍କରେ ମଧ୍ୟ ପକାଇଦେବ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୋର ପ୍ରିୟ ଯୁବା ଓ ଯୁବତୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଟିକେ ସମୟରେ ଆନନ୍ଦ ପାଇଁ ଆପଣ ପାପରେ ପଡ଼ିଯାଆନ୍ତୁ ନାହିଁ। ଟିକେ ସମୟର ଖୁସି ପାଇଁ ଆପଣ ଭୁଲ କାମ କରି ବସନ୍ତୁ ନାହିଁ। ଆପଣ ଟିକେ ସମୟରେ ଆନନ୍ଦ ପାଇଁ ପାପର ରାସ୍ତାକୁ ବାଛନ୍ତୁ ନାହିଁ, ପ୍ରଭୁଙ୍କର ରାସ୍ତାକୁ ବାଛନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ପ୍ରଭୁ ଆପଣମାନଙ୍କୁ ଉଚ୍ଚ ସ୍ଥାନମାନଙ୍କରେ ନେବା ପାଇଁ ପ୍ରଭୁ ଚାହାନ୍ତି। ଉଚ୍ଚ ପଦବୀରେ ପ୍ରଭୁ ଆପଣଙ୍କୁ ନେଇକି ଛିଡ଼ା କରିବା ପାଇଁ ଚାହାନ୍ତି। ଉଚ୍ଚ ସ୍ଥାନମାନଙ୍କରେ ନେଇକି ପ୍ରଭୁ ଆପଣଙ୍କୁ ସ୍ଥାପିତ କରିବା ପାଇଁ ଚାହାନ୍ତି। ମୋର ପ୍ରିୟମାନେ, ଦାଉଦ ଯେମିତି ଉଚ୍ଚ ସ୍ଥାନମାନଙ୍କରେ ଯାଇକରି ସ୍ଥାପିତ ହେଲା, ପ୍ରଭୁ ଆପଣଙ୍କୁ ସେଇ ପ୍ରକାର ଉଚ୍ଚ ସ୍ଥାନମାନଙ୍କରେ ନେଇକି ସ୍ଥାପିତ କରିବା ପାଇଁ ଚାହୁଁଅଛନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୁବା ଯୁବତୀମାନେ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜଗତର ରାସ୍ତାରୁ ପଳାୟନ କର, ସେଠିରୁ ଦୌଡ଼ି ପ୍ରଭୁଙ୍କ ରାସ୍ତାରେ ଚାଲିବା ପାଇଁ ରେଡ଼ି ହେଇଯାଅ। ପ୍ରଭୁଙ୍କ ରାସ୍ତାରେ ଯେତେବେଳେ ଆପଣ ଚାଲିବେ, ଆଶୀର୍ବାଦ ଆପଣମାନଙ୍କର ପଶ୍ଚାତଗମନ ହେବା ପାଇଁ ଯାଉଅଛି ଯୀଶୁଖ୍ରୀଷ୍ଟଙ୍କ ସାମର୍ଥ୍ୟ ନାମରେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଯେତେ ଲୋକମାନେ ଆମର ଭିଡ଼ିଓକୁ ଦେଖୁଅଛନ୍ତି, ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଚୁର ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ଆଉ ଆମମାନଙ୍କର ସେବା ବୃଦ୍ଧି ନିମନ୍ତେ ଆପଣ ପ୍ରାର୍ଥନା କରନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.